ପିଢ଼ି ପରେ ପିଢ଼ି ବଦଳି ଚାଲିଛି। ଅନେକ ସରକାର ମଧ୍ୟ ବଦଳି ସାରିଲେଣି। ଗାଁର ଉନ୍ନତି ପାଇଁ ଗାଁ ଲୋକେ ଅନେକ ସଂଘର୍ଷ କରି ଚାଲିଛନ୍ତି, ପରନ୍ତୁ ସବୁଥର ସେମାନେ ବିଫଳ ହୋଇଛନ୍ତି। ନା ଶୁଣୁଛନ୍ତି ଜିଲ୍ଲାପାଳ, ନା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ନା କେଉଁ ନେତା ମନ୍ତ୍ରୀ। କେବଳ କାମ ହେଇଯିବ ବୋଲି ମିଛ ପ୍ରତିଶ୍ରୁତି ଦେଇ ଗାଁ ଲୋକଙ୍କୁ ଦୀର୍ଘ ବର୍ଷ ଧରି ଠକି ଚାଲିଛନ୍ତି। ଆଜ୍ଞା ହଁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର ପଞ୍ଚାୟତର ଟେଣୁଆ ଗ୍ରାମ। ଏହି ଗାଁଟିର ଅସୁବିଧା କଥା କହିଲେ ନ ସରେ। ଏହି ଗାଁକୁ ନା ତ ଭଲ ରାସ୍ତା ଖଣ୍ଡିଏ ଅଛି, ନା ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ଭଲ ସ୍କୁଲ ଖଣ୍ଡିଏ ଅଛି। ଅନେକ ସରକାର ବଦଳି ସାରିଲେଣି, କିନ୍ତୁ ଏହି ଗାଁ ପ୍ରତି ସେମାନେ ସତେ ଯେପରି ଏକାବେଳକେ ଆଖି ବୁଜି ଦେଇଛନ୍ତି, କିମ୍ବା ଏହି ଗାଁ ଲୋକଙ୍କ କଥା ବୁଝିବା ପାଇଁ କାହା ପାଖରେ ସତେ ଯେପରି ସମୟ ନାହିଁ। ଏହି ଗାଁର ସବୁଠାରୁ ବଡ଼ ଅସୁବିଧା ହେଉଛି କେବଳ ପକ୍କା ରାସ୍ତା ଖଣ୍ଡିଏ। ଏହି ରାସ୍ତା ପାଇଁ ଗାଁ ଲୋକେ ଅନେକ ଦହଗଞ୍ଜରେ ଜୀବନଯାପନ କରୁଛନ୍ତି। ରାସ୍ତାର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଏବଂ ଲଟାବୁଦା ସବୁ ରାସ୍ତା ଉପରକୁ ମାଡ଼ି ବସି ରାସ୍ତା ଅବରୁଦ୍ଧ କରି ରଖେ। ରାତ୍ରି ହେବା ମାତ୍ରେ ହିଁ ବନ୍ୟ ଜୀବଜନ୍ତୁଙ୍କ ଆତଙ୍କ ବଢ଼ି ଚାଲେ। ରାତ୍ରି ହେଲେ ଏହି ଦୁର୍ଗମ ପଥ ଦେଇ ଯାତାୟାତ କରିବା ଅତ୍ୟନ୍ତ ଭୟଙ୍କର କଥା। ଏପରିକି ଗାଁରେ ଯଦି କାହାର ଦେହ ଖରାପ ହୁଏ, ତାକୁ ହସ୍ପିଟାଲ ନେବା ପାଇଁ ଯଦି ଆମ୍ବୁଲାନ୍ସ ପାଖକୁ କଲ୍ କରାଯାଏ, ତେବେ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀକୁ ଅଧା ବାଟକୁ ଆଣିବା ନିମନ୍ତେ ପରାମର୍ଶ ଦିଅନ୍ତି। ଏହାର ପ୍ରମୁଖ କାରଣ ହେଉଛି ଏହି ଦୁର୍ଗମ ରାସ୍ତା ଏବଂ ବନ୍ୟଜନ୍ତୁ, ଯାହା ପାଇଁ ଗାଁର ଅନେକ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରନ୍ତି। କେବଳ ସେତିକି ନୁହେଁ, ଗାଁର ଶିଶୁମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବା ପାଇଁ ବି ଅକ୍ଷମ ହୋଇପଡ଼ନ୍ତି। ଗାଁରେ ଭଙ୍ଗା ଦଦରା ଅବସ୍ଥାରେ ଛୋଟିଆ ସ୍କୁଲ ଖଣ୍ଡିଏ ଅଛି, ଯେଉଁଥିରେ ମାତ୍ର ପାଞ୍ଚଟି ଶ୍ରେଣୀର ପିଲେ ପାଠ ପଢ଼ନ୍ତି। ତାଠାରୁ ଅଧିକ ପଢ଼ିବାକୁ ହେଲେ ଗାଁରୁ ଦୂରକୁ ଯିବାକୁ ପଡ଼େ। କେହି ନିଜ ଅଜା ଘରେ ତ କେହି ମାଉସୀ ଘରେ ରହି ପାଠ ପଢ଼ନ୍ତି। ହଷ୍ଟେଲରେ ରହି ପଢ଼ିବା ପାଇଁ ଗାଁ ଲୋକଙ୍କ ପାଖରେ ଅର୍ଥର ବଡ଼ ଅଭାବ। ସବୁରି ମୂଳରେ ବାଧକ ସାଜେ ଏହି ରାସ୍ତା। ରାତ୍ରି ହେଲେ ଯାତାୟାତ କରିବା ଅସମ୍ଭବ ହୋଇପଡ଼େ, ଯାହାଫଳରେ ଗାଁର ଲୋକେ ବାହାରକୁ ଯାଇ କୌଣସି କାର୍ଯ୍ୟ ବି କରିପାରନ୍ତି ନାହିଁ। ଯଦି ବି କେହି ବାହାରକୁ କୌଣସି କାର୍ଯ୍ୟ ପାଇଁ ଯାଆନ୍ତି, ତେବେ ସନ୍ଧ୍ୟା ନ ହେବା ପୂର୍ବରୁ ଘରକୁ ଫେରିବାକୁ ପଡ଼େ। ଅନେକ ଲୋକ ବନ୍ୟ ଜନ୍ତୁଙ୍କ ହାବୁଡ଼ରେ ପ୍ରାଣ ମଧ୍ୟ ହରାଇଛନ୍ତି। ଯୁବତୀମାନଙ୍କର କଥା ତ କହିଲେ ନ ସରେ। ଗାଁର ପୁଅମାନେ ତ ବାହାର ଗାଁକୁ ସାଇକେଲରେ ଯାଇ ଯାହା ଯେତିକି ପାଠ ପଢ଼ନ୍ତି, ପରନ୍ତୁ ଯୁବତୀମାନଙ୍କୁ ଘରେ ରହିବାକୁ ପଡ଼େ। ଏହି ଗାଁ ପାଖକୁ ଲାଗିଥିବା ଗାଁ ଗୁଡ଼ିକର ଲୋକମାନେ ମଧ୍ୟ ବହୁ ଅସୁବିଧାକୁ ସାମ୍ନା କରନ୍ତି। ଏହି ଗାଁର ରାସ୍ତା ଦେଇ ଯାତାୟାତ କରୁଥିବା ଗାଁ ଗୁଡ଼ିକ ହେଉଛି କରଡ଼ାମଡ଼ା, ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ଭରତିଆପାଳ, ଫୁଲଝର ସାହି ଓ ଓଡ଼ାପଡ଼ା ବ୍ଲକ କଳାଙ୍ଗ ପଞ୍ଚାୟତର କାଳିକା ପ୍ରସାଦ, ଭୁବନପୁର, ବନ୍ଧସାହି, ଗୋଡ଼ିସାହି ଆଦି ଗ୍ରାମଗୁଡ଼ିକର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ଏହି ଦୁର୍ଗମ ପଥ ଦେଇ ଯାତାୟାତ କରନ୍ତି। ଏହାକୁ ନେଇ ଗାଁ ଲୋକମାନେ ଦୀର୍ଘ ବର୍ଷ ଧରି ସରକାରଙ୍କୁ ନିଜର ଗୁହାରି ଶୁଣାଇଛନ୍ତି, ପରନ୍ତୁ ସବୁ ପରେ ବି ଏମାନେ ବିଫଳ ହୋଇଛନ୍ତି। ସରକାରଙ୍କୁ କେବଳ ଏତିକି ମିନତି କି ସେ ଗାଁ ଲୋକଙ୍କର ଦୁଃଖ ବୁଝନ୍ତୁ ଏବଂ ଏହି ଗ୍ରାମକୁ ଖଣ୍ଡିଏ ପକ୍କା ରାସ୍ତା ଆଉ ପିଲାମାନଙ୍କର ଭବିଷ୍ୟତ ନିମନ୍ତେ ଭଲ ସ୍କୁଲ ଖଣ୍ଡିଏ କରାଇଦେଲେ ଗାଁ ଲୋକମାନେ ସରକାରଙ୍କ ପ୍ରତି ସର୍ବଦା ଚିରୋପକୃତ ହେବେ।